ଯଦି ଆପଣ ଜିଓ ଆଉ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଟେଲିକମ୍ କମ୍ପାନୀ ଜିଓ ଆଉ ଏୟାରଟେଲ୍ ନିଜ ନିଜର ପ୍ଲାନ୍ର ବୃଦ୍ଧି କରିଦେଇଛନ୍ତି। ଯେଉଁଟାକି ପ୍ରଥମେ ଥିଲା 155, ଯେଉଁଟାକି ମିନିମମ୍ ରିଚାର୍ଜ, ମାନେ ଯେକୌଣସି ସିମ୍କୁ ଆକ୍ଟିଭେସନ୍ ବା ୟୁଜ୍ କରିବା ପାଇଁ ହେଲି ଲୋକମାନେ ଅନଲିମିଟେଡ଼୍ କଥା ହେବେ ଆଉ 2 ଜିବି ଡାଟା ଦେବ 28 ଦିନ ପାଇଁ। ସେଇଟା ଏବେ ଜିଓର 155ଟା 189 ହେଇଯାଇଛି ଏବଂ ଏୟାରଟେଲ୍ କ୍ଷେତ୍ରରେ 179ଟା ଏବେ 199 ହେଇଯାଇଛି। ଆଉ 3 ମାସିକିଆ ଯେଉଁ 355 ଥିଲା, ସେଇ ଅନଲିମିଟେଡ଼୍ କଲ୍, 6 ଜିବି ଡାଟା ଦିଏ, ସେଇଟା ଜିଓର 395ଟା 479 ହେଇଯାଇଛି ଆଉ ଏୟାରଟେଲ୍ର ଯେଉଁ 455 ଥିଲା, 509 ହେଇଯାଇଛି। ସେହିପରି ଜିଓର ଯେଉଁ ଅନଲିମିଟେଡ଼୍ 1.5 ଜିବି ଡାଟା, 28 ଦିନ ପାଇଁ ଅନଲିମିଟେଡ଼୍ କଲ୍, ଯେଉଁଟା 239 ଥିଲା, ଏବେ ସେଇଟା 299 ହେଇଯାଇଛି ଆଉ ଏୟାରଟେଲ୍ର 299ଟା 395 ହେଇଯାଇଛି। ସେହିପରି 84 ଦିନ ପାଇଁ ଯେଉଁ ଆମର 666 ବା 666 ଟଙ୍କା ଜିଓର ଅନଲିମିଟେଡ଼୍ 1.5 ଜିବି ଡାଟା ଥିଲା, ସେଇଟା ଏବେ 799 ହେଇଯାଇଛି ଆଉ ଏୟାରଟେଲ୍ଟା 719 ଯେଉଁ ଥିଲା, 859 ହେଇଯାଇଛି। ତେଣୁ ଯେଉଁମାନେ ବି ଚାହୁଁଛ ଯଦି ଏଇ ରିଚାର୍ଜ ପ୍ଲାନ୍ଟା ଟିକେ କନସେସନ୍ କରିବା ପାଇଁ, ତ 3 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ମାନେ 3 ତାରିଖ ପରଠୁ ରିଚାର୍ଜ ପ୍ଲାନ୍ର ଇନକ୍ରିମେଣ୍ଟ ହେଇଯିବ। ତେଣୁ 3 ତାରିଖ ପୂର୍ବରୁ ହିଁ ଯେଉଁମାନେ ଚାହୁଁଛ, ବର୍ଷିକିଆ ହେଉ, 2 ବର୍ଷିଆ, 3 ବର୍ଷିଆ, ଯେତେ ବର୍ଷ ପାଇଁ ରିଚାର୍ଜ କରିବା ପାଇଁ ଚାହୁଁଛ, ସେତେ ବର୍ଷ ପାଇଁ ରିଚାର୍ଜ କରିଦିଅ। କାହିଁକିନା ତୁମର ଆକ୍ଟିଭ୍ ପ୍ଲାନ୍ ଯଦି ଅଛି, ତ ସେଇ ଆକ୍ଟିଭ୍ ପ୍ଲାନ୍ ଏଣ୍ଡିଂ ହଉ ହଉ ସେଇ ପ୍ଲାନ୍ ଆକ୍ଟିଭ୍ ହେଇଯିବ, ଯାହାଦ୍ୱାରା ତୁମକୁ ଟିକେ କିଛିଟା କନସେସନ୍ ହେଇ ମିଳିପାରିବ। ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା ତୁମ ସାଙ୍ଗମାନେ ଆଉ ଅନ୍ୟମାନେ ମଧ୍ୟ ଜାଣିପାରିବେ, ଯାହାଦ୍ୱାରା ସେମାନେ ବି ମଧ୍ୟ ଉପକୃତ ହେଇପାରିବେ।